ରାସନ କାର୍ଡ ପାଇବା ପାଇଁ ଆଉ ଏକ ସୁଯୋଗ। ପୁଣି ବଢ଼ିଲା ଇ କେୱାଇସି ଅବଧି। ଏଯାଏଁ ସବୁ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନଥିବାରୁ ସରକାର ପୁଣି ଥରେ ଏହି ଅବଧିକୁ ବଢ଼ାଇ ଦେଇଛନ୍ତି। ଜାନୁଆରୀ 31 ତାରିଖ ମଧ୍ୟରେ ଏହି କାମ କରିବାକୁ କୁହାଯାଇଛି। ଡେଡ୍ ଲାଇନ୍ ପରେ ଡେଡ୍ ଲାଇନ୍ ବଦଳୁଛି, ହେଲେ ଏବେ ବି ପ୍ରାୟ 50 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଇ କେୱାଇସି କରିନାହାନ୍ତି। ତେବେ ଏହା ପଛର କାରଣ କ'ଣ? ଏହି ବ୍ୟକ୍ତିମାନେ ଯୋଗ୍ୟ ନା ଏମାନଙ୍କ ନାଁରେ ଅନ୍ୟ କେହି ଚାଉଳ ଉଠାଉଥିଲେ? ପୂର୍ବରୁ ଜାନୁଆରୀ 15 ଭିତରେ ଇ କେୱାଇସି ସାରିବାକୁ ଟାର୍ଗେଟ୍ ରହିଥିଲା। ତେଣୁ ରେସନ କାର୍ଡରୁ 40 ଲକ୍ଷ ଲୋକ ବାଦ୍ ପଡ଼ିବାର ଆଶଙ୍କା ରହିଥିଲା। ମାତ୍ର ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବେ ଏହି ଅବଧି ବଢ଼ାଇଛନ୍ତି। ତେଣୁ ଯୋଗାଣ ବିଭାଗର ବୈଠକରେ ଅବଧି ମିଆଦ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଏନେଇ ସବୁ ଜିଲ୍ଲାର ଯୋଗାଣ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ସୂଚିତ କରାଯାଇଛି। ଏନେଇ ଯୋଗାଣ ଅଧିକାରୀଙ୍କୁ ରାଜ୍ୟ ଯୋଗାଣ ବିଭାଗର ଅତିରିକ୍ତ ସଚିବ ଚିଠି କରି ନିର୍ଦ୍ଦେଶ କରିଛନ୍ତି କି ଆସନ୍ତା 31 ତାରିଖ ଯାଏଁ ଲୋକଙ୍କୁ ଇ କେୱାଇସି ଅପଡେଟ୍ କରାଯାଉ। ଆପଣ ଏଯାଏଁ ଇ କେୱାଇସି ଅପଡେଟ୍ କରିନାହାନ୍ତି କି ନିଜ ରାସନରେ? ତେବେ ତୁରନ୍ତ କରନ୍ତୁ। ସରକାର ଦେଇଛନ୍ତି ଆପଣଙ୍କୁ ଶେଷ ସୁଯୋଗ। ଏଯାଏଁ ରାଜ୍ୟରେ ଆହୁରି 48 ଲକ୍ଷ ହିତାଧିକାରୀ ଏହି ଅପଡେଟ୍ କରିନାହାନ୍ତି। ଏଥିସହ ww.foododisha.in ପୋର୍ଟାଲରେ ଏନେଇ ଅପଡେଟ୍ ଦେଖାହେବ ବୋଲି କୁହାଯାଇଛି। ଏହି ସୂଚନା ପୋର୍ଟାଲ ଟ୍ରାନ୍ସପେରେନ୍ସି ପେଜ୍ରେ ଉପଲବ୍ଧ ହେବ। ଯିଏ ଚାହିଁବେ ତାର ସୂଚନା ପାଇପାରିବେ। ଏଥିସହ ମୋବାଇଲ ଓ ଆଧାର ନମ୍ବର ଦେଇ ଷ୍ଟାଟସ୍ ଜାଣିହେବ ବୋଲି ସୂଚନା ଦିଆଯାଇଛି। ଫଳରେ ହିତାଧିକାରୀ ଟିକେ ଆଶ୍ୱସ୍ତ ହୋଇଛନ୍ତି ଏହି ଅବଧି ବଢ଼ିଥିବା କାରଣରୁ।